श्री गणेशाय नमः। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरये। मूकं करोति वाचालं पंगुं लङ्घयते गिरिं यत्कृपातमहं वन्दे परमानन्दमाधवम्। श्रीमद्भागवत महापुराण एकादश स्कंध अष्टम अध्याय। श्री भगवान उवाच हसि कहन्ति वासुदेव शृण हे भकत उद्धव। हेतु कारण तु ही जानी जेते कहिलु परिमाणी। ब्रह्मा शंकर आदि देवे मोर निकटे आसी एबे। अनेक स्तुति कले पासे वैकुंठ गमन विश्वासे। मु एबे देव कार्य करी अबनि भार अपहरी। आउ तो प्रयोजन नाही निज भुवने जीवी मोहि। ब्रह्मा वचन इष्ट मोर एणु मनुष्य अवतार। तू एबे शुण मो विश्वासे आज हूँ शपथ दिवसे। ए जे मोहर जदुवंश घोर कंदले जीवे नाश। शपथ दिन रात्र काले प्रचंड समुद्र उल्लोळे। ए जदुपुरी सिंधु जले बुड़ी पड़िब रसा तले। मोर निवास मात्र थिब जले द्वारका नाश जीव। मु पुणी जीवी निज पुरी मोहि दिशिव हत सिरी। लोके होइबे खलबल नासिबे भुवन मंडल। शुण मोहर तनु त्याग घोर गहन कली जुग। ब्रह्मांड मध्ये बले पशी भूमि गगने तेज राशि। हरिब सर्व जंतु मन तो एबे शुण मो वचन। दंडे नरह मोर संगे अरण्ये पश जाइबे रे। ए घोर कली जुग गति लोके होइबे दुष्टमति। हिंसा बहिबे एके एके सर्वे मजिबे दुख सुखे। आगम्ये करिबे गमन निंदिबे निगम वचन। एणु होइबे अल्पायुष पापे सकले जीवे नाश। तू एबे छाड़ सुत बीत दारा सेवक प्रेम चित। सकल कर्म दूर करी मोर चरणे चित धरी। पृथ्वी करी पर्यटन असत्य देख त्रिभुवन। दृष्टि श्रवणे वाक्य मने जेते विचार अवधाने। ए सर्व मायार संचार एबे तू विश्वास न कर। विविध मते चित्त भ्रमे अंध जे सने घोर तमे।
ସଂସାରେ ଭେଦ ବୁଦ୍ଧି କରେ, ଦୋଷ ଦୋଷ ନ ବିଚାରେ। ଅକର୍ମ କର୍ମ ବୋଲି ମଣେ, ବିକର୍ମ ବିଧି ବିଚାରଣେ। ଏଣୁ ମଣଇ ଗୁଣ ଦୋଷ, ଭେଦ ବ୍ୟବହାର ବୁଦ୍ଧି ଭ୍ରଂଶ। ବେଦ ବଚନ ଏହି ମତେ, କର୍ମାନୁସାରେ ନିଜ ପଥେ। ନିୟତ କର୍ମ ନ କରଇ, ବିକର୍ମ ଦୋଷ ଗୁଣ ବହି। ନିଷେଧ କର୍ମ ବୋଲି ତାରେ, ଯେଣୁ ପଡ଼ଇ ଏ ସଂସାରେ। ଏହା ତୁ ସୁମନେ ବିଚାରି, ଚଞ୍ଚଳ ଚିତ୍ତ ସ୍ଥିର କରି। ସର୍ବ ଇନ୍ଦ୍ରିୟ ମନ ରୁନ୍ଧି, ନିୟତ କର୍ମେ ଦେଇ ବୁଦ୍ଧି। ଆତ୍ମାକୁ ଦେଖି ସର୍ବମୟେ, ବିବେକ ସୁଜ୍ଞାନ ଉଦୟେ। ସମାଧି ବସି ଯୋଗ ଧ୍ୟାନେ, ଆତ୍ମାକୁ ଦେଖି ଆତ୍ମଜ୍ଞାନେ। ଏଣେ ସନ୍ତୋଷ ମନେ ରହ, ଖଣ୍ଡିବୁ ସକଳ ସନ୍ଦେହ। ଯାର ହୃଦୟରେ ଦୋଷ ଗୁଣ, ଭେଦ ନ କରେ ବିଚାରଣ। ସକଳ ସମାନ ଦେଖଇ, ବିଧି ନିଷେଧ ତାର ନାହିଁ। ବାଳିକା ବାଳିକା ସଙ୍ଗତେ, ଅଜ୍ଞାନେ ଖେଳନ୍ତି ଯେ ମନ୍ତେ। ବାଳ ସ୍ୱଭାବ ଗୁଣ ବହି, ସଙ୍ଗ ସଙ୍ଗ ନ ଜାଣଇ। ବିତର୍କ ଜ୍ଞାନୀ ସେହି ମତେ, କ୍ରୀଡ଼ା କରଇ ଏ ଜଗତେ। ସକଳ ଦେଖଇ ସମାନ, ଏଣୁ ନ କରେ ବସ୍ତୁ ଜ୍ଞାନ। ତୁ ଏବେ ସର୍ବ ପ୍ରାଣୀ ହିତେ, ନିରତେ ଥାଅ ଶାନ୍ତ ଚିତ୍ତେ। ନିରତେ ଜ୍ଞାନ ମନ ଦେଇ, ମନ ନିଶ୍ଚଳେ ରଖ ତୁହି। ସଂସାର ଦେଖ ମୋ ସ୍ୱରୂପେ, ଜନ୍ମ ନହିବୁ ଭବ କୂପେ। ଶ୍ରୀ ଶୁକ ଉବାଚ ଏମନ୍ତେ କୃଷ୍ଣର ବଚନ, ଶୁଣି ଉଦ୍ଧବ ଖେଦ ମନ। ପ୍ରଣାମ କରି କୃଷ୍ଣ ପାଦେ, କହଇ ଶୋକ ଗଦ ଗଦେ। ହେ ମହାଯୋଗୀ ଯୋଗେଶ୍ୱର, ଦୁର୍ଲଭ ବଚନ ତୁମ୍ଭର। ନ ପଶେ ମୋହର ହୃଦୟେ, ନଳିନୀ ଦଳେ ଜଳ ପ୍ରାୟେ। ତୁମ୍ଭେ କହିଲ ତ୍ୟାଗ ଗୁଣ, ଯେ ଧର୍ମ ସନ୍ନ୍ୟାସ ଲକ୍ଷଣ। କର୍ମ ଜଡ଼ିତ ମୋର ମନେ, ସର୍ବଦା ବିଷୟ ଚିନ୍ତନେ। ତୋର ଭକତି ନାହିଁ ଚିତ୍ତେ, ମନକୁ ଜିଣିବି କେମନ୍ତେ। ତୋର ସ୍ମରଣ ଯାର ଦୂରେ, କି ରୂପେ ତ୍ୟାଗ ତା ସଂସାରେ। ଯେ କିଛି ତୋହର ଚରଣେ, ମୁହିଁ ପୁଛଇ ଦାସପଣେ। ମୁଁ ମୂଢ଼ ମାୟା ଜଡ଼ମତି, ଭୋନାଥ ଶୁଣ ଜନ୍ତୁପତି। ମୁହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର। ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟ ବଞ୍ଚିତ। ଅସତ୍ୟ ସୂତ ଦାରାଧନ, ମୋ ମନ କରେ ନିତ୍ୟ ଧ୍ୟାନ। ମାୟା ସଙ୍କଟ ଘୋର ଜଡ଼ି,
भव बंधने अछि पड़ी ए मोर माया जाल फास किंचित छेद पीतबास निश्चय करी निज दास कह तो मार्ग उपदेश तू आत्मा सत्य नित्य निधि 14 भुवने प्रसिद्धि तू ब्रह्म ज्ञान गुरुदाता तो बिनु नाही अन्य कर्ता नाना प्रपंच वेद बादे के अछि सुर सभा मध्ये ब्रह्मादि देव गण जेते तोहर माया विमोहिते विषय ध्यान अविरत एणु तो मार्गे से वंचित से जेबे तत्व अवधारी तो माया न पारिले तरी अशेष महिमा तोर सर्वज्ञ जगत ईश्वर जेणु तू अष्टनिधिधारी तेणु तू सर्वाधिकारी अकुंठ वैकुंठ महिमा वेद न जाने तोर सीमा हे जगन्नाथ नारायण तो पादे पशिली शरण तो नाम दूरी तदहन मो पाप कर विमोचन उद्धव वाक्ये जदुमणि मन हृदय तार जाणी बोलंती कमल लोचन उद्धव शुण मो वचन जे प्राणी वेद तत्व जाने मोर महिमा परिमाणे वितर्के भ्रम ई संसारे आत्मा को आपणे उद्धरे सुमति आत्मा गुरुपणे आत्मा को बुझाई आपणे आत्मा रे करे आत्मा लीन केवल चित्ते अनुमान आत्मा कुशले सर्वसिद्धि तोर ई संसार जलधि ज्ञान बुझई धीरपणे आत्मा समाधि अभ्यासणे आत्मा को देखे सर्वभूते निर्लेप सर्व शक्ति जुते एबे ता कही बा विश्वासे जे पुरातन इतिहासे जदुराजन अवधूत एबे निजनक चरित ब्राह्मण अवधूत रूपे मिलिला नृपति समीपे से सर्वभूते दयापर निर्भय निर्मल शरीर देखी ताहांक दिव्य ज्योति विश्वासे पूछ नृपति श्री जदुर्वाच भोमुनि नमे तो चरणे एकांते भ्रमु की कारणे दृष्टि श्रवणे देह बही न देखी न शुणु किं पाई ए सर्वलोक भवकूपे नित्य दगध नाना तापे एहांक मध्ये तुझे जाई साधु सुंदर देह बही किंपा संसार ताप तोते न बाधे संदेह मोचिते जे मन्ते गंगा जले हस्ती अंग को न लागे तपति अवधूत जदुराजा
ସେହି ପ୍ରକାରେ ତୋର ଦେହ ସ୍ପର୍ଶ ବିହୀନ କିମ୍ପା କହ ଏଥେ କେବଳ ପ୍ରୟୋଜନ ଶୁଣି ଆନନ୍ଦ ହେଉ ମନ। ରାଜା ବଚନେ ଅବଧୂତ କ୍ଷଣେ ହୋଇଲେ ସ୍ତମ୍ଭୀଭୂତ। ରାଜାର ମୁଖ ଚାହିଁ ଧୀରେ ବୋଲନ୍ତି ବଚନ ଗମ୍ଭୀରେ। ଅବଧୂତ ବାଚ ଶୁଣ ହେ ଯଦୁ ନୃପବର ଅନେକ ଗୁରୁ ଛନ୍ତି ମୋର। ଶ୍ରବଣ ଯେବେ ଇଚ୍ଛା ତୋର ଯାହାଠାରୁ ଯେ ଦୀକ୍ଷା ମୋହର। ଘେନି ମୁଁ ବୁଲ ଏ ସଂସାରେ କହିବା ଶୁଣ ମନ ସ୍ଥିରେ। ପୃଥିବୀ ପବନ ନଳ ବାଳକ ଆକାଶ ମଣ୍ଡଳ ରବି ଶଶାଙ୍କ ଆପ୍ ସିନ୍ଧୁ କୁଞ୍ଜର ସର୍ବ ପୁଷ୍ପ ବନ୍ଧୁ। କପୋତ ପକ୍ଷୀ ଗୁରୁ ମୋର ପତଙ୍ଗ ସର୍ପ ଜଗର। ମୀନ ପିଙ୍ଗଳା ବେଶ୍ୟା ନାରୀ କୁରରୀ ବ୍ରାହ୍ମଣ କୁମାରୀ। ହରିଣ ଉର୍ଣ୍ଣ ନାଭି ଭରି ସରକାରକ ମଧୁହାରୀ। ଏ ଆଦି କୀଟ ପେଶକୃତ 24 ଗୁରୁ ଏହି ମତ। ମୁଁ କରିଅଛି ଗୁରୁ ଏତେ ଶୁଣ ହୋ ରାଜା ତୋ ସଚିତେ। ଯାହାର ତହୁଁ ଯେବା ଦୀକ୍ଷା ମୁହିଁ ପାଇଲି ଗୁରୁ ଦୀକ୍ଷା। ତାହା ମୁଁ ତୋହର ସମ୍ମୁଖେ ଶୁଣ କହିବି ଏକେ ଏକେ। ଏ ଜୀବ ଆତ୍ମା ପରବେଶେ ଅଦୃଷ୍ଟ କାରଣ ବିଶ୍ୱାସେ। ଦୁଃଖ ପୀଡ଼ିତ କର୍ମ ଫଳେ ସଂସାରେ ଜନ୍ମ ଅବହେଳେ। କର୍ମ ଆଦରି ସହେ ଦୁଃଖ କେବେ ନୁହଁ ବିମୁଖ। ଦୃଢ଼େ ନ ଛାଡ଼େ ନିଜ ପଥ ଚଞ୍ଚଳ ନ କରିବ ଚିତ୍ତ। ଏଣୁ ମୁଁ ଦୁଃଖ ସୁଖ ବହି ଏହା ଶିଖିଲି ପୃଥ୍ୱୀ ତହିଁ। କର୍ମ କଷଣ ସହି ଧୀରେ ଭ୍ରମଇ ସଂସାର ସାଗରେ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣୀ ଧରେ ପ୍ରାଣୀ ହିତେ। ଧନ୍ୟ ଜୀବନ ଧନ୍ୟ ତାର ଦୁର୍ଲଭ କର୍ମ ଏବେ ଭାର। ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ। କେବଳ ଦେହ ମାତ୍ର ଧରି ଇନ୍ଦ୍ରିୟ ତର୍ପଣ ନ କରି। ଜ୍ଞାନ ଉଦ୍ଦେଶ୍ୟ ଶୁଦ୍ଧ ମନ ନ କରି ମାୟା ଜଡ଼େ ଛନ୍ନ। ନ ଘେନି ପର ଗୁଣ ଦୋଷ ଇନ୍ଦ୍ରିୟ ଭୋଗ ସୁଖ ଲେଶ। ଅସତ୍ୟ ଭୋଗ ଯେବେ ଥିବ ସର୍ବଦା ତାହା ନ କରିବ। ଦେଖ ପବନ ଏ ଶରୀରେ ଦହଇ ଅନ୍ତର ବାହାରେ। ସର୍ବତ୍ରେ ବସଇ ଶରୀରେ ଏ ଦେହ ସର୍ବ ଗନ୍ଧ ହରେ। ଏଣୁ ସକଳ ଦେହେ ଥାଇ ଉଦାସୀ ଜନ ପ୍ରାୟ ହୋଇ। କାହାରି ସଙ୍ଗେ ସଙ୍ଗ ନୁହେଁ ସମେ ବସଇ ସର୍ବଦେହେ। ଏଣୁ ମୁଁ ପବନେ ବିଚାରି ଶିଖିଲି ଗୁରୁ
ଶିକ୍ଷା କରି ଏଣୁ ପବନ ପ୍ରାୟ ହୋଇ ସଙ୍ଗତେ ଥାଇ ନ ମିଶଇ ମେଘ ଯେ ଶୂନ୍ୟ ଜନ୍ମ ହୋଇ ଶରୀରେ ଆକାଶ ଢାଙ୍କଇ ଭୂମି ଲୋକଙ୍କୁ ଛାୟା ଦିଶେ ସେ ଯେହ୍ନେ ଆକାଶେ ନ ମିଶେ ତେସନେ ଆତ୍ମା ଦେହ ତୁଲେ କଦାଚ ନ ମିଶଇ ଭଲେ ଏଣୁ ଆକାଶ ଗୁରୁ କରି ଅବନି ମଧ୍ୟେ ଦେହ ଧରି ଆନନ୍ଦେ ଭ୍ରମଇ ସଂସାରେ ସ୍ପରଶ ନ କରି କାହାରେ ଏଣୁ ଆକାଶ ଗୁରୁ ମୋର ଏବେ ହୋ ଶୁଣ ନୃପବର ମଧୁର ସୁରୁଚି ବଚନ ଶୁଣି ହରସ ସର୍ବଜନ ତୀର୍ଥ ସ୍ପରଶେ ଲୋକବୃନ୍ଦ ଯେସନେ ଲଭନ୍ତି ଆନନ୍ଦ ସ୍ନାନ ଦର୍ଶନ କୀର୍ତ୍ତନେ ପବିତ୍ର ହୁଅନ୍ତି ପ୍ରାଣୀମାନେ ସେ ଅନୁଭବେ ମୋର ଶିକ୍ଷା ଜଳୁ ଶିଖିଲି ଗୁରୁ ଦୀକ୍ଷା ତୀର୍ଥର ପ୍ରାୟ ଭବବଣେ ଭ୍ରମଇ ଜନ ପରିତ୍ରାଣେ ଦେଖ ତୁ ମୋର କଳେବର ସୁଦୀପ୍ତ ତେଜେ ବଳିୟାର କେବଳ ପାତ୍ର ମୋ ଉଦର ଏଣୁ ମୋ ଲୋକେ ଭୟଙ୍କର କେବଳ ଧ୍ୟାନ ଯୋଗ ବଳେ ଭୋଜନ କରେ ସର୍ବ ଘରେ ଏଣୁ ମୁଁ ଅଗ୍ନି ଗୁରୁ କରି ଲୋକେ ଭ୍ରମଇ ଦେହ ଧରି ଅଗ୍ନି ଯେ ସନେ ସର୍ବ ଖାଇ ବିଚାରେ ଗୁଣ ଦୋଷ ନାହିଁ ଜନ୍ମ ମରଣ ଜରା ମୃତ୍ୟୁ ଉଭୟ ଦୁଃଖ ସୁଖ ହେତୁ ଏ ସର୍ବଗୁଣ ବହେ ଦେହ ଜୀବର ନୁହେଁ ପରିଗ୍ରହ ଚନ୍ଦ୍ରର କ୍ଷୟ ବୃଦ୍ଧି ଯେହ୍ନେ କୃଷ୍ଣ ଶୁକ୍ଳ ପକ୍ଷ ଯେ ମାନେ ଲୋକଲୋଚନେ ଭ୍ରାନ୍ତି ଦିଶେ ଅକ୍ଷୟ ଏକ କଳା ଶେଷେ ଜୀବର ଏମନ୍ତ ବ୍ୟବହାର ସ୍ୱଭାବେ ଅଜର ମର ଏ ଅନୁଭବେ ଚନ୍ଦ୍ର ଚାହିଁ ଭ୍ରମଇ ଗୁରୁ ଶିକ୍ଷା ପାଇ ଇନ୍ଦ୍ରିୟ ଗଣ ଏ ଶରୀରେ ଭ୍ରମନ୍ତି ବିଷୟା ଗୋଚରେ ଯେ ଯା ବିଷୟ ଅନୁମାନେ ଭୋଗ କରନ୍ତି ନିଜ ସ୍ଥାନେ ଆତ୍ମାର ସଙ୍ଗ ନାହିଁ ତେଣେ ଆଦିତ୍ୟ ଯେ ସନେ କିରଣେ ସକଳ ସ୍ଥାନେ ରସହରେ ନିର୍ଦୋଷେ ନିର୍ଲେପ ବିଚାରେ କାଳରେ ସମସ୍ତ ତ୍ୟଜଇ ସଞ୍ଚୟୀ ଦାନେ କ୍ଷୋଭ ନହି ଏ ଜୀବ ଆତ୍ମା ସର୍ବଦେହେ ଇନ୍ଦ୍ରିୟର ସେ ବଶ ନହେ ଏ ଅନୁମାନେ ମୋ ବିଚାର ଏଣୁ ମୋ ଗୁରୁ ଦିବାକର ଏ ଭାବେ ଯେତେ ଜନ ଥାନ୍ତି ତାହାଙ୍କୁ ବୋଲି ମହାମତି ଏଣୁ ଏ ସଂସାର ସଙ୍ଗତେ ବିରତି ନ କରିବ ଚିତେ ଯେବେ କଳ୍ପିବ ମୋହପାଶ କପଟ ପ୍ରାୟ ଜୀବନାଶ
ଶୁଣ ରାଜନ ତ ସମନେ କପୋତ ପକ୍ଷୀ ଘୋର ବନେ କପୋତୀ ସଙ୍ଗେ ସ୍ନେହ ଭରେ ଅରଣ୍ୟ ଗୃହ ବାସ କରେ କପୋତୀ ସଙ୍ଗେ ଭୋଗ ଆସେ ଦ୍ରୁମେ ଯନ୍ତ୍ରିତ ମୋହ ପାଶେ ନିତ୍ୟ କରନ୍ତି କ୍ରୀଡ଼ା ରଙ୍ଗ ନିମିଷେ ନ ଛାଡ଼ନ୍ତି ସଙ୍ଗ ସ୍ନେହ ବନ୍ଧନ ସଙ୍ଗ ମେଳେ କାଳ ବଞ୍ଚନ୍ତି କୁତୁହଳେ ସଙ୍ଗ ବିଚ୍ଛେଦ ତିଳ ମାତ୍ରେ କେବେ ନ ଦେଖନ୍ତି ନେତ୍ରେ ଏକତ୍ର ଶୟନ ଭୋଜନେ ଏ ରୂପେ ବିହରନ୍ତି ବନେ କପୋତୀ ଚିତ୍ତେ ଯାହା ସ୍ମରେ କପୋତ ଆଣଇ ତତ୍ପରେ ସେବକ ପ୍ରାୟ ଆଣି ଦେଇ ଯାହା ତା ଘରଣୀ ମାଗଇ ଏମନ୍ତେ କେତେ ଦିନ ଗଲା କପୋତୀ ଗର୍ଭ ଉପୁଜିଲା କେତେକ ଦିନ ଗର୍ଭେ ରହି ଜନ୍ମ ହୋଇଲା ଡିମ୍ବ ଦୁଇ ପକ୍ଷୀ ପକ୍ଷିଣୀ ସ୍ନେହ ବସେ ଡିମ୍ବ ତାପନ୍ତି ପୁତ୍ର ଆସେ ପୁଣି କିଛି ଦିନ ଅନ୍ତେ ଫୁଟି ବାଳକ ଉପୁଜନ୍ତେ ଅତି କୋମଳ ବେନିକାଏ ଦେଖି ସାନନ୍ଦ ବାପ ମାଏ ସମ୍ଭ୍ରମ ଚିତ୍ତେ ସେ କପୋତୀ ନିରତେ ବାଳକ ପୋଷନ୍ତି ପୁତ୍ରଙ୍କ କୋମଳ ବଚନ ଶୁଣନ୍ତେ ମୁଦ୍ରିତ ଲୋଚନ ପତଙ୍ଗ ଦେଇଣ ଆହାର ପାଳନ୍ତି ହୋଇ ସ୍ନେହ ଭର ଏମନ୍ତ ବେନି ଶିଶୁ ପାଳି ପକ୍ଷୀ ସ୍ୱଭାବେ ରୋମାବଳି ଉଠନ୍ତେ ବେନି ପୁତ୍ର ଦେହେ ଦେଖି ସାନନ୍ଦ ବାପ ମାଏ ପାଳନ୍ତି ଅତି ସ୍ନେହ ଭରେ ବାଳକ କୋମଳ ଆହାରେ ବିଷ୍ଣୁର ମାୟା ବଳେ ଯନ୍ତ୍ରୀ ପାଳନ୍ତି କପୋତ କପୋତୀ ଆହାର ଅର୍ଥେ ଏକ ଦିନେ ବନେ ପଶିଲେ ବେନି ଜନେ ଖୋଜନ୍ତି କୋମଳ ଆହାର ଏମନ୍ତ ଶୁଣ ନୃପବର ପକ୍ଷୀ ବାଳକ ନିଜ ସ୍ଥାନେ ବ୍ୟାଧ ମିଳିଲା ଘୋର ବନେ ବୃକ୍ଷ ତୁରି ବେନି ବାଳେ ବନେ ଚରନ୍ତି ବୃକ୍ଷ ମୂଳେ ଶବର ଦେଖି ତାହା ବେଗେ ଜାଲ ପାତିଲା ଚାରି ଦିଗେ ଉପରେ ବାନ୍ଧିଲା ଦଉଡ଼ି ପକ୍ଷୀଙ୍କୁ ଆଣିଲା ଘଉଡ଼ି ଆହାର ଦେଇ ଜାଲ ତଳେ ଅନ୍ତରେ ବସିଲା ନିରୋଳେ ପକ୍ଷୀ ବାଳକ ଭୟ ପାଇ ବେଗେ ପଶିଲେ ଜାଲେ ଯାଇ ଆହାର ଦେଖିଲେ ନୟନେ ପଡ଼ିଲେ ଲୁବ୍ଧଙ୍କ ବନ୍ଧନେ ତକ୍ଷଣେ କପୋତ କପୋତୀ ଆସି ମିଳିଲେ ବୃକ୍ଷ କତି ତୁଣ୍ଡେ ଆହାର ଦୃଢ଼େ ଧରି ବୃକ୍ଷେ ଲୋଡ଼ନ୍ତି ଅନୁସରି ନ ଦେଖି ଚାହିଁ ଦଶ ଦିଶେ ପୁଣି ଦେଖନ୍ତି ଭୂମି ଭାଗେ
बंधन जाल मध्य दृढ़े बेनी बालक धड़ पड़े उड़ती प्राण रवि कले नाद करती कोलाहले देखि कपति दुख चिते भूमि रे पड़ी महगते बालक देखी जाल तले कांदती जीवन विकले बालक स्नेह भर आसे डेई पड़िला जाल पासे पुत्रंक मुखे मुख देई देखि कपत विचारई मु एबेका वृक्षे थाई केमंते धरी बिटी देही एमंते कर इरोदन क्षण क्षण के अचेतन पड़ई पुण पुण तले पुणी बसई वृक्ष डाले प्राण अधिक मोर सुते पड़िले सबर आयते पत्नी पड़िला जाल मध्य प्राण धरिबी केउ साधे पत्नी मोहर प्राण सखा से मते करी गला एका ताहार गुण अछि जेते चित्त मु धरिबी केमंते से मोर जीवन जुवती ता बिन किबा मोर गति विधि होइला बाम मोर आपदे बुड़िला मो घर एते कसणे बने रही मो प्राण थिबा न जोगाई ए घोर बने गृहीपणे मो जन्म गला कारणे गृह आश्रमे मो पीरती कामे न पूरिला ममती विधाता मोते बाम हुए बंधने पड़िले मो पोए ए पतिव्रता शिरोमणि मोर प्राण घरणी आहार पानी जेते बेले मुहि भुंजई वृक्ष डाले तेबे से भुंजे मो घरणी मो बिनु न भक्षई पानी से मते छाड़ी गृह मध्य स्वर्गे चलिला मन साधे सकल सुख मोर गला पुत्र संगते पत्नी मला एमंते बोल ई बिलापे कांदई अति मनस्तापे जीवन न पारिला धरी जाले पड़िला हाहा करी देखी सबर तोष मन पिंजरे थोइला बहन कपत कपति बालक घेनिण चल लुब्धक बेगे मिलिला निज घरे सुण राजन तोष भरे ए रूपे स्नेह अवलंबे संसारे बंदी जे कुटुंब दुख सहई ए शरीरे नित्य कुटुंब पोषिबारे निरते आकुल हृदय एणु बोलाई दुखमय धर्म वंचित कलेबर मजई घोर संसार तू एबे बुझ मो बचन
हे राजा स्थिर कर मन देख मनुष्य देह मोर केवल मुक तीर द्वार ए देह पाई मही तले हेले तरंती भव जले दुर्लभे पाई ए शरीर कुटुंबे दृढ़ मति जार दिन वंचई दुख सुखे अंते पड़ई कुंभी पाके ए भावे बुझिली संसार एणु कपोत गुरु मोर एबे तू शुण एक चिते भावे कहिली मुहि जेते ए भावे बुलई संसार बोलई निगम गोचर एण संसार प्राणी हिते भणई विप्र जगन्नाथे। इति श्रीमद्भागवते महापुराणे पारमहंस्यां संहितायां 82 एकादश स्कन्धे श्रीकृष्ण उद्धव संवादे कपोतपाख्यान वर्णने नाम 8 अध्याय। 9 अध्याय अवधूत उवाच आनंदे कहे अवधूत शुण हे जदु नृपनाथ सकल स्थाने मही भ्रमे मुथाई अजगर धर्मे स्वर्ग नरक बेनी बाणी मुताहा एक धर्मे जाणी एणु मो दुख सुख एक सममणई सर्वलोक आहारे भल मंद नाही जे स्थाने जे मंत मेलई संतोषे करई आहार तेणु विचार नाही मोर अल्प बहुते संतोष न मिले करे उपवास कर्म कोषण देह सहे अरण्ये अजगर प्राय सममणई दुख सुख अंतरे न होई विमुख ए धर्म जगर चाही शिखिली गुरु शिक्षा पाई एणु प्रसन्न चित्त मोर स्वभावे निर्मल शरीर के जानी पारे मो उदर जे सने गभीर सागर एणु समुद्र दीक्षा पाई साधई शिष्य भाव बही बरसा समय रे नदी समूहे बहंती आच्छादी से जेन्हे मिलंती जलधि तेणु से नुहंती जे वृद्धि ग्रीष्मे नाही हानि तार सर्वदा सम से हुनीर विष्णुर माया मोह कल्प कपटे होई नारी रूप सृष्टि मोहिनी देवी माया घने जे सने विद्युत छाया से रूपे न करिब संग अनले जे सने पतंग संजोग कले प्राणनाश एणु नहिब ता विश्वास पतंग तहु एहा जाणी गुरु वचन परिमाणी काष्ठ पितुला नारी रूपे थोइब जतिंक समीपे जति तार मुख चाही चरण अग्रे जेबे छुई मन मंथई ताहांकर एणु मन्मथ सुख भर
ଜଳେ ପାଷାଣ ପ୍ରାୟ ମଜେ ଗଳ ବନ୍ଧନ ଯେହ୍ନେ ଗଜେ ଏଣୁ କୁଞ୍ଜର ନାରୀ ମେଳେ ଏଣୁ କୁଞ୍ଜର ଭାବମଣି ଗୁରୁ ବଚନ ପରିମାଣେ ସଙ୍ଗ ନ କରି ନାରୀ ମେଳେ ନିର୍ଭୟେ ବୁଲେ ଭୂମି ତଳେ ଏଣୁ କାମିନୀ ସଙ୍ଗ ତେଜି ଜ୍ଞାନେ ବସଇ ଚକ୍ଷୁ ବୁଝି ଧନେ ମୋ ନାହିଁ ପ୍ରୟୋଜନ ଏଣୁ ଦରିଦ୍ର ମୋ ଜୀବନ ଧନ ଅର୍ଜନେ ଯାର ଆସ ନିରତେ ସୁଖ ଦୁଃଖ ପ୍ରାସ ଧନ ସଞ୍ଚଇ ରାତ୍ର ଦିନ ନକରେ ସୁଖ ଭୋଗ ଦାନ ନିରତେ କରଇ ସଞ୍ଚୟ ପାପୀ କୃପଣ ଦୁରାଶୟ ତାହାର ଧନ ହରେ ଆନେ ମଧୁ ସଞ୍ଚଇ ମାଛି ଯେନେ ନ ଦେଇ ନ ଖାଇ ସଞ୍ଚାଇ ତାହାର ମୁଖେ ଅଗ୍ନି ଦେଇ ମଧୁ ଭକ୍ଷଇ ନେଇ ଆନ ଏଣୁ ସେ ଗୁରୁ ମୋ ରାଜନ ଯେଥିବ ବଚନର ମତେ ଚିତ୍ତନ ଦେବ ଗ୍ରାମ୍ୟ ଗୀତେ ନିରତେ ଜ୍ଞାନେ ଥିବ ମନ ଯୋଗ ସଂଯୋଗେ ଅବଧାନ ଲୁବ୍ଧ କଗୀତ ଶୁଣି କର୍ଣ୍ଣେ ଯେସନେ ମୃଗ ମରେ ବନେ ଏଣୁ ନ ଶୁଣି ଗ୍ରାମ୍ୟ ଗୀତ ବୁଲଇ ଜ୍ଞାନେ ଦେଇ ଚିତ୍ତ ସଙ୍ଗୀତ ବାଦ୍ୟ ନୃତ୍ୟ ରଙ୍ଗେ ଅରଣ୍ୟ ବେଶ୍ୟା ଗଣ ସଙ୍ଗେ ଚିତ୍ତେ ତାହାଙ୍କ ଭାବ ଘେନି କାନନେ ଋଷ୍ୟ ଶୃଙ୍ଗ ମୁନି ବନ୍ଦୀ ହୋଇଲେ କାମ ପାଶେ ଶ୍ରବଣ ଇନ୍ଦ୍ରିୟ ଲାଳସେ ଏଣୁ ମୁଁ ମୃଗ ଗୁରୁ କରି ଭ୍ରମେ ଭ୍ରୁକୁଟି ରୂପ ଧରି ଶୁଣୁ ସୁଚିତେ ନୃପବର ମଧୁହାରି ଯେ ଗୁରୁ ମୋର ମଧୁମକ୍ଷିକା ପୁଷ୍ପସାର ନେଇ ରଖଇ ନିଜ ଘର ବିନା ଉଦ୍ୟମେ ମଧୁହାରି ଭୁଞ୍ଜେ ତା ବଳାତ୍କାର କରି ଏମନ୍ତେ ଗୃହୀ ଦୁଃଖ ପାଇ ଅନ୍ନ ବ୍ୟଞ୍ଜନ ରଖେ ନେଇ ଅତିଥି ଆସି ଭୁଞ୍ଜେ ତାହା ଏମନ୍ତ ଗୁରୁ ମୋ ମଧୁହା ଜିହ୍ୱା ମଧୁର ରସ ପାଇ ଲାଳ ସେ ଛାଡ଼ି ନ ପାରଇ ନିରତେ ଲୋଡ଼େ ଭୋଗ ମନେ ମୀନ ବଡ଼ସି ଥୋପ ଯେନେ ଜିହ୍ୱାକୁ ବର୍ଜି ଇନ୍ଦ୍ରିଗଣ ହେଳେ ଜିଣି ନ ପାରେ ମନ ଏ ବୋଲ ବୁଝି କେଉଁ ପ୍ରାଣୀ ଯେବେ ଜିହ୍ୱାକୁ ପାରେ ଜିଣି ହେଳେ ଜିଣଇ ଇନ୍ଦ୍ରିଗଣ ସେ ପ୍ରାଣୀ ନିଶ୍ଚେ ନାରାୟଣ ଏଣୁ ଯେ ମୀନ ଗୁରୁ ମୋର ଏବେ ହୋ ଶୁଣ ନୃପବର ପୂର୍ବେ ଯେ ବିଦେହ ନଗରେ ପିଙ୍ଗଳା ବେଶ୍ୟା ଥାଇ ଘରେ ତାହାର ଧର୍ମ ମୁଁ ଆଚରି ବୁଲଇ ଗୁରୁ ଶିକ୍ଷା କରି ଶୁଣ ନୃପତି ସାବଧାନେ ପିଙ୍ଗଳା ବେଶ୍ୟା ଏକ ଦିନେ ଧନୀ ପୁରୁଷ ସୁତ ମିଳେ ସଂକେତ କଲା କାମ ଭୋଳେ
ସଲଜ୍ଜେ ବସି ତାର ପାଶ ବୋଲଇ ମୋର ଘରେ ଆସ। ଅନ୍ୟ ପୁରୁଷେ କାର୍ଯ୍ୟ ନାହିଁ ତୋ ସଙ୍ଗେ ବିହରିବି ମୁହିଁ। ବହୁତ ଧନ ଦେବୁ ମୋତେ ଏମନ୍ତେ ଲୋଭ କରି ଚିତେ। ଧନେ ବ୍ୟାକୁଳ ତାର ଚିତ୍ତ ଏମନ୍ତେ ରବି ହେଲା ଅସ୍ତ। ସୁବେଶ କଲା ନିଜ ଦେହ ବସ୍ତ୍ରଭୂଷଣ ଗନ୍ଧ ସହ। ଅତି ସୁନ୍ଦର ତର ବେଶେ ଦ୍ୱାରେ ରହିଲା ତାହା ସେ। ତିମିର ପ୍ରକାଶିଲା ନିଶି ତାହାର ଦ୍ୱାରେ ଲୋକେ ଆସି। ଅଳପ ଧନ ଦେଲେ ଆଣି ସମ୍ମତ ନ କଲା ତରୁଣୀ। ସୁବେଶ ତନୁ ଅଛି ସାଜି ନିରାଶେ ସର୍ବେ ଗଲେ ଭାଜି। ରଜନୀ ଦଶ ଦଣ୍ଡ ଗଲା ଏମନ୍ତେ ପିଙ୍ଗଳା ଅବଳା। ଘରୁ ବାହାରି ଦ୍ୱାରେ ମିଳି ପଥକୁ ଚାହିଁଲା ନିରଳି। ଧନୀପୁତ୍ର ପିଙ୍ଗଳା ବେଶ୍ୟା ପଥେ ଯେ ଆତଜାତ ଜନେ ତାହାଙ୍କୁ ନିବାରି ଲୋଚନେ। ପୁଣି ଶୁଣଇ ବାକ୍ୟ ଜେଣେ ଧନୀ ଅଇଲା ପ୍ରାୟ ମଣେ। ପୁଣି ମିଳଇ ନିଜ ଦ୍ୱାରେ କ୍ଷଣ କ୍ଷଣ କେ ପଶେ ଘରେ। ଏମନ୍ତେ ଧନର ଚାଟେ ରାତ୍ରେ ବୁଲଇ ଛଟ ପଟେ। ପୁଣି ଭାଳଇ ଦୁଃଖ ମନେ ଧନୀ ବାନଇଲା କେଶନେ। ସଂକେତ କଲା ମୋର ସଙ୍ଗେ ଧନେ ସୁରତି ସୁଖ ରଙ୍ଗେ। ଏବେ ନଇଲା ସେ କିମ୍ପାଇଁ କିବା କାରଣ ତାର ହୋଇ। ଏମନ୍ତେ ମନ ତାକୁ ଦେଇ ଭାଳଇ ନିଜ ଦ୍ୱାରେ ରହି। ପୁଣି ପଶଇ ନିଜ ଘରେ ବେଗେ ମିଳଇ ଆସି ଦ୍ୱାରେ। ଘରେ ବାହାରେ ପୁଣ ପୁଣ ଏମନ୍ତେ କରଇ ଭ୍ରମଣ। ରଜନୀ ଅର୍ଦ୍ଧ ଭୋଗ ଗଲା ଧନୀ କି ନ ଦେଖି ପିଙ୍ଗଳା। ଦେଖ ତାହାର ପୂର୍ବ ଭାଗ୍ୟ ଚିତ୍ତେ ଉପୁଜିଲା ବୈରାଗ୍ୟ। ନିଶ୍ୱାସ ଛାଡ଼ି ଉଚ୍ଚ ସ୍ୱରେ ଦୁଃଖେ ବସିଲା ନିଜ ଦ୍ୱାରେ। କେବେ ହେନୁ ହେ ମନ ସ୍ଥିର ଅନ୍ତରେ କରଇ ବିଚାର। ଦେଖ ମୋହର ମୋହ ଜାଲ ଅଜ୍ଞାନେ ଗଲା ଏତେ କାଳ। ସର୍ବନାଶିଲି ଧନ ଲୋଭେ ନାରୀ ସ୍ୱଭାବ କାମ ଭୋଗେ। ଅସାଧୁ ପୁରୁଷଙ୍କ ମେଳେ କାନ୍ତ ସ୍ୱଭାବେ କାମ ଭୋଳେ। ରମିଲି ଧନେ ଦେଇ ମନ ଧିକ ଏ ମୋହର ଜୀବନ। ନିକଟେ ଅଛି ମୋର ଭର୍ତ୍ତା ସର୍ବସମ୍ପଦ ସୁଖ ଦାତା। ଅନାଥ ନାଥ ଜନହିତା ସୁଗତି ଗତିର ବିଧାତା। ଏକାନ୍ତ ପୁରୁଷର ତନ ଏହାକୁ ଦୂରେ ଥୋଇ ମନ। ରମିଲି କୁପୁରୁଷ ସଙ୍ଗେ ଅଜ୍ଞାନ ମୋହର ତିରଙ୍ଗେ। ବୁଦ୍ଧି ମୋହର ଦୁଷ୍ଟ ମତି ବିପାକେ କର୍ମେ ହୀନ ମତି। ବଞ୍ଚିଲି କୁପୁରୁଷ ମେଳେ ପୂର୍ବେ ପାତକ କର୍ମ ଫଳେ। ଏକାୟା ଘରେ ବାସ ମୋର ନିରତେ ରହେ ନବଦ୍ୱାର। ଏହାର ମଧ୍ୟେ ମଳ ମୂତ୍ର ସମ୍ପୂର୍ଣ୍ଣ କଫ ବାତ ପିତ୍ତ। ଦୁର୍ଗନ୍ଧ କୃମି ନାଳ ନାଡ଼ି ଅଶେଷ ରୋଗେ ଛନ୍ତି ବେଢ଼ି। ଅସ୍ଥି ପିଞ୍ଜରା ଚାରି ପାଶେ ଛାଉଣି ନଖ ଲୋମ କେଶେ। ଶିରା ସଙ୍କୋଳି ଗଣ୍ଠି ଖେପି ଚର୍ମରୁ ଧୀର ମାଂସ ଲେପି।
ଏମନ୍ତ ଘରେ ମୋତେ ଥୋଇ ଯେ ଗୁରୁ ଗଲା ଶିକ୍ଷା ଦେଇ, ସେ ଗୁରୁ ବାକ୍ୟ ପରିମାଣେ ଏ ଘରେ ମୁହିଁ ଦୋଚାରୁଣୀ। ମୋ ପ୍ରାଣନାଥ ଅଛି ପାଶେ, ମୁହିଁ ନ ଦେଖେ ମୋହ ବସେ। ସେ ନାଥ ସର୍ବଜୀବ ଆତ୍ମା, ନିର୍ଲେପ ନିର୍ଗୁଣ ମହାତ୍ମା। ପ୍ରିୟ ଆନନ୍ଦ ସୁଖ ଦାତା, ମୁଁ କିମ୍ପା ଛାଡ଼ି ନିଜ ଭର୍ତ୍ତା। ତୁଚ୍ଛ ପୁରୁଷ ସଙ୍ଗେ ରମି, ମୁହିଁ ହୋଇଲି ପଥ ଶ୍ରମୀ। ନିଷ୍ଫଳ ମୋହର ଜୀବନ, ଅଜ୍ଞାନେ ଗଲା ଏତେ ଦିନ। ଏ ଦେହେ ବସେ ନାରାୟଣ, ସେ ହରି ଛାଡ଼ି ମୂଢ଼ପଣ। ଯେ ଦେହେ ଅଛି ନାନା ରୋଗ, ତା ସଙ୍ଗେ କଲି ରତି ରଙ୍ଗ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ଯାବତ ଅଛି ମୋହ ପାଶ, ତାବତ କରେ ଜ୍ଞାନ ନାଶ। ଯାବତ ଗୋବିନ୍ଦ ଚରଣ, ଏ ଜୀବନ ପଶେ ଶରଣ। ତାବତ ନହେ ଆତ୍ମା ସୁଖୀ, ନିରତେ ତାପତ୍ର ଏ ଦୁଃଖୀ। ଏମନ୍ତ ମନେ ବିଚାରିଲା, ଆନନ୍ଦେ ଶିରେ କର ଦେଲା। ବୋଲୋଇ ଧନ୍ୟ ଆଜ ଦିନ, ମୋତେ ସନ୍ତୋଷ ଭଗବାନ। ଧନ୍ୟ ମୋହର ପିତା ମାତା, ଯେଣ ବୈରାଗ୍ୟ ଜ୍ଞାନ ଦାତା। କୃଷ୍ଣର ଅଭୟ ଚରଣ, ଆଜ ମୁଁ ପଶିବି ଶରଣ। ସକଳ ଆଶା ଦୂର କରି, ଭାବେ ଦେଖିବି ନର ହରି। ଏକାନ୍ତେ ଭ୍ରମି ବନେ ବନେ, ଭଜିବି ଅଭୟ ଚରଣେ। କଷ୍ଟେ ରଖିବି ଏ ଶରୀର, ଜଳ ପବନ ମୋ ଆହାର। ଜନ୍ତୁ ଏ ଭବ କୂପେ ପଡ଼ି, କୃଷ୍ଣ ଭକତି ଦୂରେ ଏଡ଼ି। ଜନ୍ମ ବଞ୍ଚିତ ଏ ସଂସାରେ, ପଡ଼ନ୍ତି ଦୁଃଖ ମହା ଘୋରେ। ବିଷୟ ଯାହାର ଲୋଚନ, ହରଇ ଆତ୍ମା ବୁଦ୍ଧି ଜ୍ଞାନ। ଏ କାଳ କାଳ ସର୍ପ ରୂପେ, ଜନ୍ତୁଙ୍କୁ ଗ୍ରାସେ ଭବ କୂପେ। ଏହାକୁ ପରିତ୍ରାଣ ଦାନ, ଗୋବିନ୍ଦ ବିନୁ ନାହିଁ ଆନ। ଆତ୍ମାକୁ ଆପଣେ ଉଦ୍ଧରେ, ନିଷ୍କାମ ଜନ୍ମେ ଯା ଶରୀରେ। ଏମନ୍ତେ ମନେ ମନେ ଚିନ୍ତି, ରଜନୀ ହୋଇଲା ପାହାନ୍ତି। ନିଶ୍ଚଳ ଚିତ୍ତ ଅବଧାନେ, ପିଙ୍ଗଳା ଗଲା ଘୋର ବନେ। ପରମ ସୁଖ ବୈରାଗ୍ୟ, ଆଶା ପରମ ଦୁଃଖ ଯୋଗ। ଏଣୁ ସକଳ ଆଶା ତେଜି, ହରିଚରଣେ ଦୃଢ଼େ ଭଜି। ପିଙ୍ଗଳା ଭ୍ରମି ଘୋର ବନେ, ପଶିଲା ଶ୍ରୀ ହରିଚରଣେ। ଏଣୁ ପିଙ୍ଗଳା ଗୁରୁ ମୋର, ନିରାଶେ ଭ୍ରମଇ ସଂସାର। ବୋଲୋଇ ବିପ୍ର ଜଗନ୍ନାଥ, ଯେତେ କହିଲେ ଅବଧୂତ। ଶ୍ରୀ ଏକାଦଶ ଭାଗବତ, ଗୀତେ କହିଲି ଜନହିତେ। ଅଳପହୀନ ବୁଦ୍ଧି ମୋର, ଯେଣୁ ମୁଁ ଅଜ୍ଞାନ ପାମର। ନ ଜାଣି ସମୁଦ୍ରର ଗତି, ହସ୍ତେ ମନ୍ଥିଲି ମୂଢ଼ମତି। ସେ ବହି ସୁଜନ ପୟର, ଏ ଦୋଷ କ୍ଷମା କର ମୋର। इति श्रीमद्भागवते महापुराणे पारमहंस्यां संहितायां वैयासिक्यां एकादश स्कन्धे युवराजा अवधूत संवादे पिंगलोपाख्याने नाम नवमोऽध्यायः।